हेलो डियर आस्पिरेंट, वेलकम टू पिरामिड क्लासेस। होपफुली आपण मैंने बहुत ही बढ़िया थी एंड आपण को प्रिपरेशन मध्यम बहुत ही बढ़िया चलती। सो समस्त को हार्दिक स्वागत पिरामिड क्लासेस यूट्यूब प्लेटफॉर्म को। आज सेशन में आम जीएस रो क्वेश्चन डिस्कशन करवा 2019 जो मैंने भी एसआई आस्पिरेंट अच्छा। सो ये सेशन कम्प्लीटली डेडिकेटेड से टे लिंक सेयार कर दिव फ्रेंड्स मान सहित समस्त आसीजे सेशन में जॉइन होते एंड आम सेशन को स्टार्ट करता भितर ये छोटिया इनफर्मेशन टे मुझे जनईदेवी। टाइम बिल्कुल भाव वेस्ट करें। 5 नवेम्बर 2021 ର ଏସଆଇ ଆସ୍ପିରାଣ୍ଟ ପାଇଁ ପିରାମିଡ଼ କ୍ଲାସେସରେ ଗୋଟେ ସ୍ପେସିଫିକ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଗୋଟେ ଡିଫରେଣ୍ଟ ଟାଇପ୍ର ବ୍ୟାଚ୍ ଷ୍ଟାର୍ଟ ହେଉଛି ଯେଉଁଟାକି ଫାର୍ଷ୍ଟ 200 ଷ୍ଟୁଡେଣ୍ଟକୁ ନେଇକି ଆମେ ବ୍ୟାଚ୍ଟି ଷ୍ଟାର୍ଟ କରିବୁ ଆଣ୍ଡ ଏ ବ୍ୟାଚ୍ଟି ଷ୍ଟାର୍ଟ ହୋଇଯିବ 5 ନଭେମ୍ବରରୁ। ଇଏ ନମ୍ବର ତୁମ ସାମ୍ନାରେ ଅଛି 9090660256 ନମ୍ବରରେ ତୁମେ କଲ୍ କରି ଜଏନ୍ ହୋଇପାରିବ। ଆଗକୁ ଯିବା ପିଲାମାନେ, ସେସନ୍କୁ ବିଲକୁଲ ଭାବେ ଆଗକୁ ନେବା। ଟିକେ ଲିଙ୍କ ସେୟାର କରିଦିଅ, ବହୁତ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ କ୍ଲାସେସ୍ ପ୍ରୋଭାଇଡ଼ କରି ଦିଆଯିବ। ସୋ ଟିକେ ଲିଙ୍କ ସେୟାର କରିଦେବେ ଆଣ୍ଡ ଚ୍ୟାନେଲ କୁ ନୂଆ କରିଥିଲେ ସବସ୍କ୍ରାଇବ କରିନେବା ଆଣ୍ଡ ଲାଇକ୍ ସେୟାର କମେଣ୍ଟ କରିବାକୁ ବିଲକୁଲ ଭାବେ ଭୁଲିବନି। ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ। ତମେ କିଛି ଦିନ ତମେ କହୁଥିଲ କି ସାର୍ ଆଇଏନ୍ସି ଉପରେ ସେସନ୍ ଆଣନ୍ତୁ, ବଟ୍ ଆଇଏନ୍ସି ଉପରେ କମ୍ପ୍ଲିଟ ସେସନ୍ ଆଣିବା ଏବେ ଟିକେ କଷ୍ଟ, କାରଣ କଣ୍ଟିନ୍ୟୁଅସ୍ଲି କ୍ଲାସେସ୍ ଗୁଡ଼ିକ ଚାଲିଛି। ତ ତା ଭିତରେ ବଟ୍ ଆଜିର ସେସନ୍ରେ ମୁଁ ତମ ପାଇଁ ଆଇଏନ୍ସି କଣ୍ଟେଣ୍ଟ ରଖିଦେଇଛି, ତମେ ନିହାତି ଭାବେ ପାଇଯିବ ଏବଂ ସେଥିପାଇଁ କୌଣସି ପ୍ରକାର ଟେନସନ୍ ହେବାର ଚିନ୍ତା କରିବାର ବିଷୟ ନାହିଁ। ହ୍ୱିଚ୍ ଅଫ୍ ଦ ଫଲୋଇଂ କଂଗ୍ରେସ ସେସନ୍ ୱାଜ୍ ପ୍ରିସାଇଡେଡ୍ ଓଭର ବାଇ ମହାତ୍ମା ଗାନ୍ଧୀ? ତ ସମସ୍ତଙ୍କୁ ଜଣାଥିବ 1924ରେ ଏକମାତ୍ର ସେସନ୍, ଆଇଏନ୍ସିର ଏକମାତ୍ର ସେସନ୍ରେ ମହାତ୍ମା ଗାନ୍ଧୀ ତମର କ'ଣ ହେଇଥିଲେ ନା ପ୍ରେସିଡେଣ୍ଟ ହେଇଥିଲେ। ଠିକ୍ ଅଛି, ଦେଖ 1924ରେ 1920 ପରେ ମହାତ୍ମା ଗାନ୍ଧୀ ବେଶୀ ଆକ୍ଟିଭ ହେଲେ ଏବଂ 1924ରେ ତମର କ'ଣ ହେଉଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେସିଡେଣ୍ଟ ହେଉଛନ୍ତି। ଇଏସ୍ ବିଲକୁଲ, ଯେଉଁମାନେ ବି ଅପସନ୍ ନମ୍ବର ବି କହୁଛନ୍ତି ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବଟ୍ କଣ୍ଟେଣ୍ଟ ଯେଉଁ କହୁଥିଲି ତମକୁ ଆଇଏନ୍ସି ବିଷୟରେ, ଇଏ ବିଲକୁଲ ଭାବେ ସବୁକିଛି ଅଛି ଆଇଏନ୍ସିର। ଯେମିତିକି ଫାର୍ଷ୍ଟ ସେସନ୍ 1885ରେ ଏବଂ 1996ରେ ବନ୍ଦେ ମାତରମ୍ ବୋଲାଯାଇଥିଲା, ସବୁକିଛି କଥାକୁ ତମେ ଏଠି ପାଇପାରିବ, କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ମୁଁ କହି ରଖିବି ଏ କ୍ଲାସେସ୍ର PDF ତମେ ପିରାମିଡ଼ କ୍ଲାସେସ୍ର ଆପ୍ଲିକେସନ୍ରେ ପାଇପାରିବ, ଡିସ୍କ୍ରିପ୍ସନ୍ରୁ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେବ। ବିଲକୁଲ ଆଇଏନ୍ସି ବିଷୟରେ ସବୁ ସେସନ୍ ବିଷୟରେ ସବୁକିଛି ଲେଖାଯାଉଛି ଏଠି। ତ ଆଗକୁ ଯିବା ଏବଂ ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ହ୍ୱାଟ୍ ଇଜ୍ ଦ ର୍ୟାଙ୍କ୍ ଅଫ୍ ଇଣ୍ଡିଆ ଆଉଟ୍ ଅଫ୍ 121 କଣ୍ଟ୍ରିଜ୍ ଅନ୍ ଦ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ 2022? ଦେଖ ମାନେ 2000, ଦେଖ ଏଇ ଯେଉଁ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ 2021 କଥା କହିବି ଯଦି ତୁମକୁ, 2021ରେ ପିଲାମାନେ ଟୋଟାଲ କେତୋଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ ଜାଣିଛ? ଟୋଟାଲ ତୁମର 116 କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ ଏବଂ ଯେଉଁଥିରେ କି ଇଣ୍ଡିଆର ରାଙ୍କ ଥିଲା ତୁମର କେତେ ନା 101। ଠିକ୍ ଅଛି, ଏବଂ 2022ରେ 2022ରେ ଟୋଟାଲ ତୁମର 121 କଣ୍ଟ୍ରି ପାର୍ଟିସିପେଟ୍ କରିଛନ୍ତି ଏବଂ ଇଣ୍ଡିଆର ରାଙ୍କ ତୁମର ହେଉଛି କେତେ ନା 107। ସୋ ଅପସନ୍ ନମ୍ବର ଏ ବିଲକୁଲ ଭାବେ ଏଗେନ୍ ହେଇଯିବ କରେକ୍ଟ ଆନ୍ସର, ଯେଉଁମାନେ ବି ଅପସନ୍ ନମ୍ବର ଏ କହୁଛନ୍ତି ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ଏବେ ତୁମ ସାମ୍ନାରେ, ତୁମେ ତାର ଆନ୍ସର କହିବ। ହଁ, ହୁ ରିଗାର୍ଡେଡ୍ ଆଜ୍ ଦ ଫାଦର ଅଫ୍ ମଡର୍ନ କେମିଷ୍ଟ୍ରି? ସମସ୍ତଙ୍କୁ ଜଣା ଥିବ ବିଲକୁଲ। ଡୁ ଫାଷ୍ଟ ଗାଇଜ୍, ଡୁ ଫାଷ୍ଟ, ଟାଇମ୍ ବିଲକୁଲ ଭାବେ ୱେଷ୍ଟ କରିବାନି, ସ୍ପିଡ୍ଲି ଡିସ୍କସନ୍ କରିଦେବା, ର୍ୟାପିଡ୍ଲି ଡିସ୍କସନ୍ କରିଦେବା। ହଁ, ବହୁତ ବଢ଼ିଆ, ବିଲକୁଲ। ହଁ, ଯେଉଁମାନେ ବି ଅପସନ୍ ନମ୍ବର ସି କହୁଛନ୍ତି ଆବସୋଲ୍ୟୁଟଲି କରେକ୍ଟ କହୁଛନ୍ତି, ମୁଁ ମଧ୍ୟ ସହମତ ତମ ସହିତ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର କ୍ୱେଶ୍ଚିନ୍ ନମ୍ବର 3 ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍। ଦେଖ ଜେମ୍ସ ଡି ୱାଟସନ୍, ଯିଏକି ତମର ଜାଣିଥିବ ଯିଏକି ନୋବେଲ ପ୍ରାଇଜ୍ ୱିନର, ଠିକ୍ ଅଛି, ଏବଂ ଇଏ ୟୁଏସ୍ର ସାଇଣ୍ଟିଷ୍ଟ, ଠିକ୍ ଅଛି, ତ କୁହାଯାଇଛି ସେ କେଉଁ କାମ ପାଇଁ ଜଣାଶୁଣା ସେ ବିଷୟରେ ପଚରାଯାଇଛି, କେଉଁ ଏରିଆ ପାଇଁ? ଦେଖ ପିଲାମାନେ ତମେ ଜାଣିଥିବ ଯେଉଁ ଜେମ୍ସ ୱାଟସନ୍ ଅଛନ୍ତି, ଡିଏନ୍ଏର ମଲିକ୍ୟୁଲର ଷ୍ଟ୍ରକ୍ଚରକୁ ଜଣେଇବାରେ ୟାଙ୍କର ବହୁତ ହି ବଢ଼ିଆ ଭୂମିକା ଥିଲା, ତମ ସମସ୍ତଙ୍କୁ ଜଣାଥିବ। ସୋ ଦ୍ୟାଟ୍ ତମ ଆନ୍ସରଟି କ'ଣ ହେଇଯିବ ପିଲାମାନେ, ତମ ଆନ୍ସରଟି କ'ଣ ହେଇଯିବ, ତମ ଆନ୍ସର ଅପସନ୍ ନମ୍ବର ଡି ଜେନେଟିକ୍ ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ସୋ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବରର କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। କନ୍ସିଡର୍ ଦ ଫଲୋଇଂ ଇସ୍ୟୁ ରିଲେଟେଡ୍ ଟୁ ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟଙ୍କ ରିଲେଟେଡ୍ ତମକୁ ଦିଆଯାଇଛି ଷ୍ଟେଟମେଣ୍ଟ ଦିଆଯାଇଛି, ତୁମକୁ ଦେଖିବାର ଅଛି ଏବଂ କା ମଧ୍ୟରୁ କେଉଁଠି ଠିକ୍ ଅଛି କହିବାର ଅଛି। ଦେଖ ପ୍ରଥମ କଥା କୁହାଯାଇଛି ଯେ ରାଜା ରାମମୋହନ ରାୟ ଯେଉଁ ଥିଲେ, ଏକ ଆଇ ଷ୍ଟେଟମେଣ୍ଟରେ କୁହାଯାଇଛି ଆବୋଲିସନ୍ ଅଫ୍ ସତୀ, ଏକଥା ଆମେ ଜାଣିଛନ୍ତି 1829, ସମସ୍ତ ମନେ ଥିବ ଲର୍ଡ ୱିଲିୟମ୍ ବେଣ୍ଟିଙ୍କ। ଏବଂ ନେକ୍ସଟ କୁହାଯାଇଛି ଆବୋଲିସନ୍ ଅଫ୍ ଚାଇଲ୍ଡ ମ୍ୟାରେଜ୍ ଏବଂ ୱିଡୋରି ମ୍ୟାରେଜ୍। ଠିକ୍ ଅଛି, ତ ତୁମର ଆନ୍ସର କ'ଣ ହେଇଯିବ ପିଲାମାନେ? ବିଲକୁଲ ଅପସନ୍ ନମ୍ବର, ହଁ, 1 ଏବଂ ସେକେଣ୍ଡ ଷ୍ଟେଟମେଣ୍ଟ ବିଲକୁଲ ଭାବେ ଠିକ୍ ଅଛି। ସୋ ଅପସନ୍ ନମ୍ବର ସି ହେଇଯିବ ତମର କରେକ୍ଟ ଆନ୍ସର। ଠିକ୍ ଅଛି, ସି ପିଲାମାନେ ହେଇଯିବ ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ତମକୁ କୁହାଯାଇଛି ହେଭିଏଷ୍ଟ ନ୍ୟାଚୁରାଲ ଏଲିମେଣ୍ଟ କିଏ, ସମସ୍ତଙ୍କୁ ଜଣାଥିବ ହେଭିଏଷ୍ଟ ତମର କିଏ? ବିଲକୁଲ
ବହୁତ ବଢିଆ। ଯେଉଁମାନେ ବି ଅପସନ୍ ନମ୍ବର ଏ କହୁଛନ୍ତି, ୟୁରାନିୟମ୍ କହୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦ ହେଡ଼କ୍ୱାର୍ଟର ଅଫ୍ ଗଦର ପାର୍ଟି ୱାଜ୍। ପିଲାମାନେ ତୁମକୁ ପଚରା ଯାଇଛି ଗଦର ପାର୍ଟିର ହେଡ଼କ୍ୱାର୍ଟର କେଉଁଠି, ତୁମକୁ ମନେଥିବ ଗଦର ପାର୍ଟିର ତୁମର ଲିଡର ଥିଲେ ଲାଲ ହରଦୟାଲ, ଠିକ୍ ଅଛି, ହରଦୟାଲଙ୍କ ନାଁ ତୁମର ମନେଥିବ। ତ ଏବେ ତୁମେ ଆନ୍ସାରଟି କହିଦିଅ, ୟାର ହେଡ଼କ୍ୱାର୍ଟର କେଉଁଠି ଥିଲା। ବହୁତ ବଡ଼, ହଁ ମନେଥିବ 15 ଜୁଲାଇ, ଠିକ୍ ଅଛି, 15 ଜୁଲାଇ 1913। 1913ରେ ତୁମର କ'ଣ ହେଇଥିଲା ନା, ଗଦର ପାର୍ଟିଟି ଫର୍ମେସନ୍ ହେଇଥିଲା ବା ଗଦର ପାର୍ଟିର କ୍ରିଏଟ୍ ହେଇଥିଲା, ଯେଉଁଟାକି ତୁମର କେଉଁଠି, ସାନ୍ ଫ୍ରାନ୍ସିସ୍କୋରେ ୟାର ହେଡ଼କ୍ୱାର୍ଟର ମଧ୍ୟ, ଠିକ୍ ଅଛି, ଏଇଠି ହିଁ ଫର୍ମେସନ୍ ହେଇଥିଲା। ସୋ ଅପସନ୍ ନମ୍ବର ଏ ବିଲକୁଲ ଭାବେ ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍, ଏବେ ତୁମ ସାମ୍ନାରେ, ତୁମେ ତାର ଆନ୍ସର କହିବ। ବିଲକୁଲ ଡୁ ଫାଷ୍ଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସମସ୍ତେ ଏହାର ଆନ୍ସର କହିବେ। ପ୍ରେସିଡେଣ୍ଟଙ୍କ ଉପରେ ଯେଉଁ ଇମ୍ପିଚମେଣ୍ଟ ଲାଗେ, ପିଲାମାନେ କିଏ ଲଗେ, କେତେ ମତଲବ କେତେ ଲୋକ ଆଗ୍ରି ହେଲେ, କିମ୍ବା ଆ ମଧ୍ୟରୁ ଯେଉଁ ଅପସନ୍ ଅଛି କିଏ, ତୁମେ ଦେଖ ତ ଯେଉଁ ଇମ୍ପିଚମେଣ୍ଟ ଲାଗେ, ମହାଭିଯୋଗ ଲାଗେ ପ୍ରେସିଡେଣ୍ଟଙ୍କ ଉପରେ, ତ କେତିକି ତୁମେ ଜାଣିଥିବ ଯେ 1/4 ମେମ୍ବର ଅଫ୍ ଯଦି ଆଇଦର ହାଉସ୍ ଅଫ୍ ପାର୍ଲାମେଣ୍ଟ, ଯେଉଁ ପାର୍ଲାମେଣ୍ଟର ବହୁତ ହାଉସ୍ ଅଛି, ଯଦି 1/4 ମେମ୍ବର ଯଦି ଆଇଦର ଆଗ୍ରି ହେଉଛନ୍ତି, ଦେନ୍ କ'ଣ ହୋଇପାରିବ, ଇମ୍ପିଚମେଣ୍ଟ ଲାଗିପାରିବ, ମହାଭିଯୋଗ ଲାଗିପାରିବ ପ୍ରେସିଡେଣ୍ଟଙ୍କ ଉପରେ, ଏକଥା ସମସ୍ତଙ୍କୁ ଜଣାଥିବ। ସୋ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍, ଜୁଡ଼ିସିଆଲ ସିଷ୍ଟମ ରିଭ୍ୟୁ ଏକ୍ଜିଷ୍ଟ ଇନ୍, ଜୁଡ଼ିସିଆଲ ରିଭ୍ୟୁ ଇଏ କେଉଁଠି ଏକ୍ଜିଷ୍ଟ କରେ, ସମସ୍ତଙ୍କୁ ଜଣାଥିବ। ବିଲକୁଲ ଆସାନ କ୍ୱେଶ୍ଚିନ୍ ଅଛି, ଡୁ ଫାଷ୍ଟ। ୟେସ୍, ଯେଉଁମାନେ ବି ଅପସନ୍ ନମ୍ବର ଏ କହୁଛନ୍ତି, ଇଣ୍ଡିଆ ଆଣ୍ଡ ୟୁଏସ୍ କହୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ କହୁଛନ୍ତି, ବିଲକୁଲ ଭାବେ ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର କ୍ୱେଶ୍ଚିନ୍ ଇଏ ତୁମ ସାମ୍ନାରେ ରହିଲା, ଅଲ୍ ଦ ଏକ୍ଜିକ୍ୟୁଟିଭ ପାୱାର ଇନ୍ ଇଣ୍ଡିଆନ୍ କନ୍ଷ୍ଟିଚ୍ୟୁସନ୍ ୱେୟାର ଭେଷ୍ଟେଡ୍ ଇନ୍, କାହା ପାଖରେ ଥାଏ, ସମସ୍ତଙ୍କୁ ଜଣାଥିବ। 11 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଆସାନ କ୍ୱେଶ୍ଚିନ୍ ଅଛି, ଏକ୍ଜିକ୍ୟୁଟିଭ ପାୱାର, ତୁମକୁ ମନେଥିବ ପାୱାର ଅଫ୍ ପ୍ରେସିଡେଣ୍ଟ, ତୁମେ ନିହାତି ଭାବେ ପଢ଼ିଥିବ ପାୱାର ଅଫ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କ ଯେଉଁ 6ଟି ପାୱାର ଅଛି, ତା ମଧ୍ୟରେ ଏକ୍ଜିକ୍ୟୁଟିଭ ପାୱାର ଅଛି, ସମସ୍ତଙ୍କୁ ଜଣାଥିବ। ସୋ ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର, ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଗରୁ ଟିକେ କହି ରଖିବି, 2021 ଏସ୍ଆଇ ଆସ୍ପିରାଣ୍ଟ ପାଇଁ 5 ନଭେମ୍ବରରୁ ସ୍ପେସିଫିକ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି, 9090906025 ନମ୍ବରରେ କଲ୍ କରି ୟା ରିଗାର୍ଡିଂ କିଛି ଇନଫର୍ମେସନ୍ ଥିଲେ ବୁଝିପାରିବେ। ଆଗକୁ ଯିବା ପିଲାମାନେ, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ, ଏବେ ତୁମେ ତାର ଆନ୍ସର କହିବ। 12 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ଆସିଯାଉ, ହ୍ୱିଚ୍ ଷ୍ଟେଟ୍ ହାଜ୍ ଲଞ୍ଚ ଫୁଟବଲ୍ ଫର୍ ଅଲ୍ ଇନ୍ ଦ ଷ୍ଟେଟ୍ ଟେକ୍ ଦ କଲ୍ଚର୍ ଫୁଟବଲ୍, ବିଲକୁଲ ଟୁ ଦ ଗ୍ରାସ୍ ରୁଟ୍ସ, ଇଏ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଇଏ ସ୍କିମ୍ ତୁମର କିଏ ଲଞ୍ଚ କରିଛି ପିଲାମାନେ, ତୁମକୁ କହିବାର ଅଛି, 4 ଅପସନ୍ ତୁମ ସାମ୍ନାରେ, ତାମିଲନାଡ଼ୁ, ଗୁଜୁରାଟ, ଓଡ଼ିଶା, ମହାରାଷ୍ଟ୍ର, ଇଏ 4 ଅପସନ୍ ଅଛି। ଡୁ ଫାଷ୍ଟ, ଭେରି ଗୁଡ଼, ବହୁତ ବଢ଼ିଆ, ୟେସ୍ ବିଲକୁଲ, ଇଏ ଆମର ଷ୍ଟେଟ୍ ଓଡ଼ିଶା ହିଁ ଏ ପ୍ରୋଗ୍ରାମିଂ ଲଞ୍ଚ କରିଛି। ସୋ ଓଡ଼ିଶା ପିଲାମାନେ ତୁମର ହେଇଯିବ କରେକ୍ଟ ଆନ୍ସର, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍, ଏବେ ତୁମ ସାମ୍ନାରେ, ତୁମେ ତାର ଆନ୍ସର କହିବ। ହ୍ୱିଚ୍ କଣ୍ଟ୍ରି ହାଜ୍ ଗଟ୍ ଟୁ ହୋଷ୍ଟ ଦ ଆଇସିସି ଓମେନ୍ ୱାର୍ଲ୍ଡ କପ୍ ଟୁ ବି ହେଲ୍ଡ। ଦେଖ 2022ରେ ଯେଉଁ ହେଲା, 2022ରେ ତୁମେ ଜାଣିଛ କିଏ ତୁମର ହୋଷ୍ଟ କଲା, ନ୍ୟୁଜିଲାଣ୍ଡ, ଏବଂ ନେକ୍ସଟ ଯେଉଁ ତୁମର ହବ କେତେ ନା, 2025ରେ, 2025ରେ ଯେଉଁ ହବ, ୟାକୁ ତୁମର ହୋଷ୍ଟ କରିବ କିଏ ନା, ଇଣ୍ଡିଆ ହୋଷ୍ଟ କରିବ, କିଏ ପିଲାମାନେ କରିବ, ଇଣ୍ଡିଆ, ବିଲକୁଲ। ସୋ ଅପସନ୍ ନମ୍ବର ଏ ସରି ବି ହେଇଯିବ ତୁମର କରେକ୍ଟ ଆନ୍ସର, ବି ହେଇଯିବ ପିଲାମାନେ ତୁମର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ, ଦ ଆଣ୍ଟୋନି ଜେନେରାଲ ଅଫ୍ ଇଣ୍ଡିଆ ଇଜ୍ ଦ ଲିଗାଲ ଆଡଭାଇଜର ଟୁ, ଦେଖ ତୁମେ ଜାଣିଥିବ ଯେଉଁ ଆଣ୍ଟୋନି ଜେନେରାଲ ପିଲାମାନେ ଅଛନ୍ତି, ହାଇଏଷ୍ଟ ଲ ଅଫିସର ଅଫ୍ ଲ୍ୟାଣ୍ଡ, ତ ଇଏ କାହାକୁ ଲିଗାଲ ଆଡଭାଇସ୍ ଦିଅନ୍ତି ତୁମକୁ କହିବାର ଅଛି, ବହୁତ ବଢ଼ିଆ। ଆଣ୍ଡ ତୁମେ ସମସ୍ତେ ଜାଣିଥିବ ଯେଉଁ ଆଣ୍ଟୋନି ଜେନେରାଲ ରହିଲେ, ଇଏ ତୁମର ଆପଏଣ୍ଟମେଣ୍ଟ ହୁଅନ୍ତି କାହା ଦ୍ୱାରା, ଆପଏଣ୍ଟମେଣ୍ଟ ବାଏ ପ୍ରେସିଡେଣ୍ଟ, ମନେ ଅଛି କି ନାହିଁ, ବିଲକୁଲ ଭାବେ ମନେ ଥିବ। ତ ଇଏ ତୁମର ଆପଏଣ୍ଟମେଣ୍ଟ ହୁଅନ୍ତି କାହା ଦ୍ୱାରା, ପ୍ରେସିଡେଣ୍ଟଙ୍କ ଦ୍ୱାରା, ଠିକ୍ ଅଛି, ଏବଂ ଆର୍ଟିକେଲ 72(6), ତୁମେ ଜାଣିଛ କି ଆଣ୍ଟୋନି ଜେନେରାଲ ପାଇଁ ଆର୍ଟିକେଲ ଆମର କେତେ, ଆର୍ଟିକେଲ 76, ହଁ, ତ ଇଏ କାହାକୁ ଲିଗାଲ ଆଡଭାଇସ୍ ଦେବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଠିକ୍ ଅଛି, କାହାକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ସୋ ଅପସନ୍ ନମ୍ବର ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର, ବହୁତ ବଢ଼ିଆ, ଯେଉଁମାନେ ବି ଡି କହୁଛନ୍ତି ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, 15 ନମ୍ବର କ୍ୱେଶ୍ଚିନ୍ ଏବେ ତୁମ ସାମ୍ନାରେ, ତୁମେ ତାର ଆନ୍ସର କହିବ। ହୁ ୱାଜ୍ ଦ ଲ ମିନିଷ୍ଟର ଇନ୍ ଦ ଫାଷ୍ଟ କ୍ୟାବିନେଟ୍ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇନ୍ ଇଣ୍ଡିଆ, ଦେଖ କୁହାଯାଇଛି କି ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ କ୍ୟାବିନେଟ୍ ଲ ମିନିଷ୍ଟର କିଏ ଥିଲେ, ଠିକ୍ ଅଛି, କଥା ତୁମକୁ କହିବାର ଅଛି। ଇଏ 4 ଅପସନ୍ ତୁମ ସାମ୍ନାରେ, କେ ମୁନିସି, ଏସ୍ ପି ମୁଖାର୍ଜୀ, ବଲଦେବ ସିଂ, ବଲଦେବ ସିଂ ତୁମେ ଜାଣିଥିବ ଡିଫେନ୍ସ ମିନିଷ୍ଟର ଥିଲେ,
ଠିକ ଅଛି, ଏବଂ ବି ଆର୍ ଆମ୍ବେଦକର, ବିଲକୁଲ, ଡୁ ଫାଷ୍ଟ ଗାଇଜ୍, ଡୁ ଫାଷ୍ଟ, ବହୁତ ବଢ଼ିଆ। ଯେଉଁମାନେ ବି ବି ଆର୍ ଆମ୍ବେଦକର କହୁଛନ୍ତି ଆବସୋଲ୍ୟୁଟଲି କରେକ୍ଟ କହୁଛନ୍ତି, ବହୁତ ବଢ଼ିଆ। 1947 1951 ପର୍ଯ୍ୟନ୍ତ ବି ଆର୍ ଆମ୍ବେଦକର ତମର ଲ ମିନିଷ୍ଟର ହେଇଥିଲେ, ଠିକ ଅଛି। ଏବଂ ତମେ ଜାଣିଥିବ ଏଇ ଡକ୍ଟର ବି ଆର୍ ଆମ୍ବେଦକର ତମର କ'ଣ ଥିଲେ ନା, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ, ଠିକ ଅଛି। ହଁ, ଡ୍ରାଫ୍ଟିଂ କମିଟିର ତମର କ'ଣ ଥିଲେ ନା, ଚେୟାରମ୍ୟାନ୍ ଥିଲେ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନକୁ ଯିବା, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ ଏବେ ତମ ସାମ୍ନାରେ, ତମେ ତାର ଆନ୍ସର କରିବ। ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ହାଇଏଷ୍ଟ, ଟଲେଷ୍ଟ ଆଣ୍ଡ ବିଗେଷ୍ଟ ୱାଟରଫଲ୍ ଇନ୍ ଇଣ୍ଡିଆ? ଡୋ ଫାଷ୍ଟ ଗାୟସ୍, ଡୋ ଫାଷ୍ଟ। ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ହାଇଏଷ୍ଟ, ଟଲେଷ୍ଟ ଆଣ୍ଡ ବିଗେଷ୍ଟ ୱାଟରଫଲ୍ ଇନ୍ ଇଣ୍ଡିଆ? ବହୁତ ବଢ଼ିଆ, ଡୋ ଫାଷ୍ଟ। ସମସ୍ତଙ୍କର ଆନ୍ସର ଦରକାର, କ୍ୱିକ୍ଲି ଆନ୍ସର କୁହନ୍ତୁ। ଚାଟ୍ ତମ ସାମ୍ନାରେ ଚାରି ଅପ୍ସନ୍ ଅଛି, ଚାଟ୍ ବକ୍ସରେ ଆନ୍ସର କହି ଚାଲନ୍ତୁ। ଡୋ ଫାଷ୍ଟ, ବହୁତ ବଢ଼ିଆ, ଟିକେ ଆସାନ କରିଦେବି। ଏ ଭଲଟି ତମର କର୍ଣ୍ଣାଟକରେ ଅଛି, ଠିକ୍ ଅଛି। କେଉଁଠି ଅଛି? କର୍ଣ୍ଣାଟକରେ, ଠିକ୍ ଅଛି। ଏବଂ ହାଇଟ୍ ତାର ହେଉଛି 1493 ଫିଟ୍, ଇଏ ହେଉଛି ତାର ହାଇଟ୍। ଏବଂ ୟାର ନାଁ ହେଉଛି ତମର କ'ଣ ନା, କୁଞ୍ଚିକା, କୁଞ୍ଚିକା ଫଲ୍, ଯେଉଁଟାକି ଅପ୍ସନ୍ ନମ୍ବର ବି ତମର ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। ଇଣ୍ଟରନ୍ୟାସନାଲ୍ ପ୍ରପର୍ଟି ଏଲିଭେସନ୍ ଡେ ସେଲିବ୍ରେଟ୍ କେବେ କରାଯାଏ ପିଲାମାନେ ତମକୁ କହିବାର ଅଛି। ଇଏ ଚାରି ଅପ୍ସନ୍ ତମ ସାମ୍ନାରେ, 10 January, 8 March, 17 October ଆଣ୍ଡ 12 November, ଇଏ ଚାରି ଅପ୍ସନ୍ ତମ ସାମ୍ନାରେ ଅଛି, ତମେ ତାର ଆନ୍ସର କହିବ। ଡୁ ଫାଷ୍ଟ, 17 ନମ୍ବର କ୍ୱେଶ୍ଚିନକୁ ସମସ୍ତେ ଆସିଯାଉ ଏବଂ ନିଜ ନିଜର ଆନ୍ସର ଚାଟ୍ ବକ୍ସରେ କୁହନ୍ତୁ। ବିଲକୁଲ କହିବେ, ଯଦି ମୁଁ ଟିକେ ହିଣ୍ଟସ୍ ଦେବି ମଧ୍ୟ, କ୍ୱେଶ୍ଚିନ୍ ମଧ୍ୟ ଭିତରେ ତମର ଆନ୍ସରଟି ଲୁଚି ରହିଛି, କ୍ୱେଶ୍ଚିନ୍ ଭିତରେ ଆନ୍ସରଟି ଲୁଚି ରହିଛି ପିଲାମାନେ। ଦେଖିବା କାହାର ସେକ୍ସନ୍ସ କେତେ ବଢ଼ିଆ କାମ କରୁଛି ଏବଂ କିଏ ଆଇଡେଣ୍ଟିଫାଇ କରିପାରୁଛନ୍ତି କେଉଁଟା କେଉଁ ଅପ୍ସନ୍ଟି ହିଁ ହେବ କରେକ୍ଟ ଆନ୍ସର। ବିଲକୁଲ, କ୍ୱେଶ୍ଚିନ୍ ନମ୍ବର ଯେତିକି, ଆନ୍ସର ସେତିକି ପିଲାମାନେ। 17 October, 17, କ୍ୱେଶ୍ଚିନ୍ ନମ୍ବର 17, ଆନ୍ସର ହେଉଛି 17 October। 17 October ଆମେ ଏଇ ଡେ ସେଲିବ୍ରେଟ କରୁଛନ୍ତି, ସୋ ଅପ୍ସନ୍ ନମ୍ବର ସି ହେଇଯିବ ତମର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନେକ୍ସଟ କୁହାଯାଇଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ରିଭର ଅଫ୍ ମଧ୍ୟପ୍ରଦେଶ ଇଜ୍ ନଟ୍ ଏ ଟ୍ରିବ୍ୟୁଟାରି ଅଫ୍ ୟମୁନା ରିଭର? କ୍ୱେଶ୍ଚିନ୍ ମେ ଟିକେ ଗଡ଼ବଡ଼ ଅଛି। ଆଚ୍ଛା, ଏଇ ମଧ୍ୟପ୍ରଦେଶ କୋଉଠି? ହ୍ୱିଚ୍ ଅଫ୍ ଦ ଫଲୋଇଂ ରିଭର ଇଜ୍ ନଟ୍ ଏ ଟ୍ରିବ୍ୟୁଟାରି ଅଫ୍ ୟମୁନା ରିଭର? ଇଏ ବୋଲ ଦେଖ, ଏବେ କହିବାର ଅଛି ୟା ମଧ୍ୟରୁ କିଏ ତମର ୟମୁନା ରିଭରର ଟ୍ରିବ୍ୟୁଟାରି? ଆନ୍ସର କୁହ। ବହୁତ ବଢ଼ିଆ, ୟମୁନା ରିଭର କଥା ପିଲାମାନେ ତମେ ଜାଣିଥିବ, ଇଏ ଉତ୍ତରାଖଣ୍ଡରୁ ତମର ଅରିଜିନ୍ ହେଇଛି, ଠିକ୍ ଅଛି। ଏବଂ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଇଏ ଗଙ୍ଗା ରିଭରର, ଗଙ୍ଗା ଯୋଉଟାକି ଆମର ଇଣ୍ଡିଆର ସବୁଠାରୁ ବଡ଼ ନଦୀ, ବଡ଼ ନଦୀର ଇଏ ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ୟମୁନା, ସମସ୍ତଙ୍କୁ ଜଣାଥିବ। ତ ୟା ମଧ୍ୟରୁ ଦେଖ ପିଲାମାନେ, ଯଦି ମୁଁ କହିବି ତାର ଟ୍ରିବ୍ୟୁଟାରୀ କଥା, ଠିକ୍ ଅଛି। ହଁ, ତ ଇଏ କ୍ୱେଶ୍ଚିନ୍ରେ ମୋତେ ଲାଗୁଛି ଟିକେ ପଟ ସେପଟ ଅଛି, ତ ଏଠି ଗନ୍ଧକ ହେଇଯିବ ପିଲାମାନେ ତମର କରେକ୍ଟ ଆନ୍ସର, ଠିକ୍ ଅଛି। ଯଦି କ୍ୱେଶ୍ଚିନ୍ ଏମିତି ରହିବ କି ହ୍ୱିଚ୍ ଅଫ୍ ଦ ଫଲୋଇଂ ରିଭର ଇଜ୍ ନଟ୍ ଏ ଟ୍ରିବ୍ୟୁଟାରି ଅଫ୍ ୟମୁନା ରିଭର, ଦେନ୍ ଗନ୍ଧକ ହେଇଯିବ ତମର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କୁହ। ସ୍ୱଚ୍ଛ ଭାରତ ଦିବସ ସେଲିବ୍ରେଟ କରାଯାଏ କେବେ? ଆମକୁ ଏ କ୍ୱେଶ୍ଚିନ୍ ପଚରାଯାଇଛି, ସ୍ୱଚ୍ଛ ଭାରତ ଦିବସ ଏଠି ଆମର କେବେ ସେଲିବ୍ରେଟ କରାଯାଏ ଇଣ୍ଡିଆରେ? ସମସ୍ତଙ୍କୁ ଜଣାଥିବ ମହାତ୍ମା ଗାନ୍ଧୀଙ୍କର ବାର୍ଥ ଆନିଭର୍ସରି ଆମେ ସେଲିବ୍ରେଟ କରନ୍ତି ସ୍ୱଚ୍ଛ ଭାରତ ମିଶନ, ସୋ October 2 ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍, ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଆପଏଣ୍ଟେଡ୍ ବାଇ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ତାଙ୍କ ମଧ୍ୟରୁ କିଏ ତମର କ'ଣ ହୁଅନ୍ତି ନା ଆପଏଣ୍ଟମେଣ୍ଟ ହୁଅନ୍ତି? ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟ, ଠିକ୍ ଅଛି, ଏବଂ ଜଜେସ୍ ଅଫ୍ ସୁପ୍ରିମକୋର୍ଟ ଇଏ ତ ହୁଅନ୍ତି, ଗଭର୍ଣ୍ଣର ଅଫ୍ ସ୍ଟେଟ୍ ତ ବିଲକୁଲ, ଗଭର୍ଣ୍ଣରକୁ କିଏ ତମର ଆପଏଣ୍ଟମେଣ୍ଟ ଦିଅନ୍ତି? ପ୍ରେସିଡେଣ୍ଟ ଦିଅନ୍ତି। ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ଇଏ ତ ହୁଅନ୍ତି, ତ ଆନ୍ସର ତମର କ'ଣ ହେଇଯିବ ପିଲାମାନେ? ଅପ୍ସନ୍ ନମ୍ବର ଏ, ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ଇନଡାଇରେକ୍ଟ ଭାବେ ଇଲେକ୍ଟେଡ୍ ହୁଅନ୍ତି, ସୋ ଅପ୍ସନ୍ ନମ୍ବର ଏ ତମର ହେଇଯିବ କରେକ୍ଟ ଆନ୍ସର। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍, ଇନ୍ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ୟୁନିଅନ୍ ଟେରିଟୋରିଜ୍ ଡୁ ଦ ପିପୁଲ୍ ଅଫ୍ ଓଙ୍ଗ୍ ଟ୍ରାଇବ୍? ତା ପିଲାମାନେ ଯେଉଁ ଓଙ୍ଗ୍ ଟ୍ରାଇବ୍ ଅଛନ୍ତି, ଇଏ ତମର କେଉଁଠି ଦେଖାଯାଉଛି? ସୋ ମୁଁ କହିବି ତମକୁ ଟିକେ ଟ୍ରାଇବ୍ ମାନେ କେଉଁଠି କିଏ ଲାଇଭ୍ସ କରନ୍ତି, କାହାର ନେଟିଭ୍ ପ୍ଲେସ୍ କେଉଁଠି, ପିଲାମାନେ ଟିକେ ଟ୍ରାଇବ୍ସଙ୍କ ଉପରେ ଦେଖିନେବ, ଠିକ୍ ଅଛି। ଏକ୍ସାମ୍ରେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି,
ତ ଇଏ ଯୋଉ ଓମ୍ ଡ୍ରାଇଭ୍ ଟି ଅଛନ୍ତି ତମର କୋଉଠି ଦେଖାଯାନ୍ତି ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡରେ ଅପସନ୍ ନମ୍ବର ଏ ଯିବ ତମର ଏଠି କରେକ୍ଟ ଆନ୍ସର ବହୁତ ବଢ଼ିଆ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା 22 ନମ୍ବର କ୍ୱେଶ୍ଚିନ୍ କୁ ସମସ୍ତେ ଆସି ଯାଆନ୍ତୁ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ପେୟାର୍ସ ଇଜ୍ କରେକ୍ଟଲି ମ୍ୟାଚ୍ ଆ ମଧ୍ୟରୁ କିଏ କରେକ୍ଟଲି ମ୍ୟାଚ୍ କରୁଛି ଦେଖ ପିଲାମାନେ ଯୋଉ ତମର ସମସ୍ତେ ଏହାର ଆନ୍ସର ଇନ୍ଦିରାବତୀଟି ଅଛି ଇନ୍ଦିରାବତୀ ତମର କୋଉ କୋଉ ଷ୍ଟେଟ୍ ଦେଇକି ପାସ୍ କରିଛି ତମର ଓଡ଼ିଶା ଠିକ୍ ଅଛି ଛତିଶଗଡ଼ ଠିକ୍ ଅଛି ଏବଂ ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ଠିକ୍ ଅଛି ଇଏ ତମର ହେଉଛି କାହାର ନା ଇନ୍ଦିରାବତୀ ଏବଂ ତମର ଯୋଉ ରହିଲା କ'ଣ ଭୀମରିବ ଇଏ ତମର କୋଉ କୋଉ ଷ୍ଟେଟ୍ ନା ଇଏ ତମର ମହାରାଷ୍ଟ୍ର ଠିକ୍ ଅଛି କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଏବଂ ତମର ଯୋଉ ଲୁନି ରହିଲା ଇଏ ତମର ରାଜସ୍ଥାନ ଅଛି ଇଏ ବିଲକୁଲ ଭାବେ ଠିକ୍ ଅଛି ଏବଂ କରେକ୍ଟ ପେୟାର ଟିକୁ ଆମ ଫାଇବକୁ କୁହାଯାଇଥିଲା ସୋ ଅପସନ୍ ନମ୍ବର ସି ଟି ତମର ହେଇଯିବ କରେକ୍ଟ ଆନ୍ସର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ ତମେ ତାର ଆନ୍ସର କହିବ 23 ନମ୍ବର କ୍ୱେଶ୍ଚିନ୍ କୁ ସମସ୍ତେ ଆସିବେ ନ୍ୟାସନାଲ ଟୁରିଜିମ୍ ଡେ ଆମେ କେବେ ସେଲିବ୍ରେଟ କରୁଛନ୍ତି ପୁରା ଅଲ୍ ଓଭର ଇଣ୍ଡିଆରେ ଏ କଥା ସମସ୍ତଙ୍କୁ ଜଣାଥିବ ଆଶାଂସା ସବାଲ ଅଛି 23 ନମ୍ବର କ୍ୱେଶ୍ଚିନ୍ କୁ ସମସ୍ତେ ଆସିବେ ଏବଂ କରେକ୍ଟ ଆନ୍ସର କହିବେ ବିଲକୁଲ ଭାବେ 25 ଜାନୁଆରୀ ଯେଉଁମାନେ ବି କହୁଛନ୍ତି ଅପସନ୍ ନମ୍ବର ସି କହୁଛନ୍ତି ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ 25 ଜାନୁଆରୀକୁ ଆମେ ସେଲିବ୍ରେଟ କରୁଛନ୍ତି କ'ଣ ନ୍ୟାସନାଲ ଟୁରିଜିମ୍ ଡେ ହିସାବରେ ଏବଂ ଜାନୁଆରୀ 12କୁ ତମେ ପିଲାମାନେ ଜାଣିଥିବ ଜାନୁଆରୀ 25ଟି ହେଉଛି ତମର ନ୍ୟାସନାଲ ଟୁରିଜିମ୍ ଡେ ଏବଂ 12ଟି ତମର ହେଉଛି କ'ଣ ନା ନ୍ୟାସନାଲ ୟୁଥ୍ ଡେ ନ୍ୟାସନାଲ ୟୁଥ୍ ଡେ ସ୍ୱାମୀ ବିବେକାନନ୍ଦଙ୍କ ବାର୍ଥ ଆନିଭର୍ସରୀକୁ ଆମେ ସେଲିବ୍ରେଟ କରୁଛନ୍ତି ଏବଂ ଜାନୁଆରୀ 15 ତମେ ଜାଣିଥିବ ଜାନୁଆରୀ 15କୁ ଆମେ ସେଲିବ୍ରେଟ କରୁଛନ୍ତି କ'ଣ ଆର୍ମି ଡେ ଠିକ୍ ଅଛି ଆଗକୁ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କୁ ଡିସ୍କସନ୍ କରିବା ହଁ ଉତ୍କଳ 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 ପୋଙ୍ଗାଲ ଇଏ ଗୋଟେ ପୋଙ୍ଗାଲ ଫେଷ୍ଟିଭାଲ ଠିକ୍ ଅଛି ଯୋଉଟାକି ତମର କ'ଣ ଆନୁଆଲି ଫେମସ ଓମେନ୍ ଫେଷ୍ଟିଭାଲ ଇଏ ତମର କୋଉ ଷ୍ଟେଟରେ ଦେଖିବାକୁ ପିଲାମାନେ ମିଳେ ଠିକ୍ ଅଛି ସମସ୍ତେ ଏହାର ଆନ୍ସର କହିବେ ଏ ଫେଷ୍ଟିଭାଲଟି ତମକୁ କୋଉଠି ଦେଖିବାକୁ ମିଳେ 24 ନମ୍ବର ପ୍ରଶ୍ନକୁ ସମସ୍ତେ ଆସି ଯାଆନ୍ତୁ ଏବଂ କରେକ୍ଟ ଆନ୍ସର କୁହନ୍ତୁ 24 ନମ୍ବର ବିଲକୁଲ ଇଏ ତମର କୋଉଠି ଦେଖିବାକୁ ମିଳେ ନା କେରଳରେ ଦେଖିବାକୁ ମିଳେ ସେ ଅପସନ୍ ନମ୍ବର ବି ପିଲାମାନେ ହେଇଯିବ ତାର କରେକ୍ଟ ଆନ୍ସର ଏବଂ କେରଳକୁ ଗାର୍ଡେନ୍ ସିଟି ମଧ୍ୟ କୁହାଯାଏ ସମସ୍ତଙ୍କୁ ମନେ ଥିବ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ କୁହାଯାଇଛି ଆମ ମଧ୍ୟରେ କେଉଁ କଣ୍ଟ୍ରି ୱାର୍ଲଡର କେଉଁ କଣ୍ଟ୍ରି ଯୋଉଠିକି ତମକୁ ମ୍ୟାକ୍ସିମମ୍ ଆର୍ଥ କ୍ୱିକ୍ ଦେଖିବାକୁ ମିଳେ ଠିକ୍ ଅଛି ଏ କଥା ତମକୁ ପଚରାଯାଇଛି ସୋ ଆନ୍ସରଟି ପିଲାମାନେ ତମେ କୁହ ଡୁ ଫାଷ୍ଟ ଡୁ ଫାଷ୍ଟ ଡୁ ଫାଷ୍ଟ ବିଲକୁଲ ଦେଖ ଯେଉଁ ଦେଶରେ ପ୍ରଥମ ସୂର୍ଯ୍ୟ ଉଦୟ ହୁଏ ସେଇଠି ମଧ୍ୟ ଆର୍ଥ କ୍ୱିକ୍ ତମେ ଅଧିକ ଦେଖିବାକୁ ପାଇବ ସୋ ଜାପାନ ହେଇଯିବ ପିଲାମାନେ ତମର କରେକ୍ଟ ଆନ୍ସର ଜାପାନ ଠିକ୍ ଅଛି ଅପସନ୍ ନମ୍ବର ସି ବିଲକୁଲ ଭାବେ ଠିକ୍ ଯେଉଁମାନେ ବି ଅପସନ୍ ନମ୍ବର ସି କହୁଛନ୍ତି ଆବସୋଲ୍ୟୁଟଲି କରେକ୍ଟ ଅଛି ନେକ୍ସଟ ଯିବା ୱାର୍ଲଡ ମାଇଗ୍ରେଟ ବାର୍ଡ ଡେ ଆମେ କେବେ ସେଲିବ୍ରେଟ କରୁଛନ୍ତି ଏ କଥା ତମକୁ ପଚରାଯାଇଛି ତମେ ତାର ଆନ୍ସର କହିବ 14 ମେ 15 ମେ 16 ମେ 12 ମେ ଡୁ ଫାଷ୍ଟ ଗାଇସ୍ ଡୁ ଫାଷ୍ଟ ବିଲକୁଲ ଯେଉଁମାନେ ବି 14 ମେ ହଁ ବିଲକୁଲ ଅପସନ୍ ନମ୍ବର ଏ କହୁଛନ୍ତି ଆବସୋଲ୍ୟୁଟଲି କରେକ୍ଟ କହୁଛନ୍ତି ଏ ବାଲା ସହି ବାକି ସବୁ ଗଲତ ଠିକ୍ ଅଛି ବହୁତ ବଢ଼ିଆ ନେକ୍ସଟ କ୍ୱେଶ୍ଚିନ୍ କିଏ ରହିଲା ତମ ସାମ୍ନାରେ ତମେ ତାର ଆନ୍ସର କହିବ ଆକର୍ଡିଂ ଟୁ ରିସେଣ୍ଟଲି ରିଲିଜ ରିପୋର୍ଟ ହ୍ୱାଟ ଇଜ୍ ଦ ରାଙ୍କ ଅଫ୍ ଇଣ୍ଡିଆ ଟର୍ମ ଅଫ୍ ଭେହିକିଲ ମାର୍କେଟ ଭେହିକିଲ ମାର୍କେଟରେ ଇଣ୍ଡିଆର ରାଙ୍କ ବହୁତ ବଢ଼ିଆ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଫୋର୍ଥ ଦେଖ ବହୁତ ବଢ଼ିଆ ଡୁ ଫାଷ୍ଟ ଗାଇଜ୍ ଡୁ ଫାଷ୍ଟ ଆସାନ କରିବି ତମକୁ ଟିକେ ଟିକେ ସାହାଯ୍ୟ କରିବି ତମକୁ ଆନ୍ସର କହିବାରେ ଦେଖ ପିଲାମାନେ ଫାଷ୍ଟ ଯଦି କହିବି ଫାଷ୍ଟ ଏଠି ତମର ଅଛି କିଏ ନା ଚାଇନା ଫାଷ୍ଟ ଅଛି କିଏ ଚାଇନା ଏବେ 3 ଅପସନ୍ ତମ ସାମ୍ନାରେ ସେକେଣ୍ଡ ଅପସନକୁ ବି ତମ ସାମ୍ନାରୁ କାଟିଦେଲି ଏ ସେକେଣ୍ଡରେ ଅଛି ତମର ୟୁଏସଏ ଏବେ 2 ଅପସନ୍ ତମ ସାମ୍ନାରେ ଡୁ ଫାଷ୍ଟ ଆଉ ଗୋଟେ ଅପସନକୁ ମଧ୍ୟ କାଟିବାକୁ ଯାଉଛି ଠିକ୍ ଅଛି ଯେଉଁଟାକି ହେଉଛି 3 ନମ୍ବର ଅପସନ୍ ଯେଉଁଟାକି ହେଉଛି ଜାପାନ 3 ନମ୍ବର ପ୍ଲେସ୍ ଅଛି ତମର ଜାପାନ 4 ନମ୍ବରରେ ଅଛି କିଏ ଇଣ୍ଡିଆ ସୋ ଇଣ୍ଡିଆର ରାଙ୍କ ହେଉଛି କେତେ ନମ୍ବରରେ ନା 4 ନମ୍ବରରେ ସୋ ଅପସନ୍ ନମ୍ବର ଡି ହେଇଯିବ ଏଠି କରେକ୍ଟ ଆନ୍ସର ପିଲାମାନେ ଇଏ ଥିଲା ଆଜିର ସେସନ୍ ଯେଉଁଥିରେ କି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ ସୋ ଆଇ ହୋପ୍ ସେସନ୍ ନିହାତି ଭାବେ ଭଲ ଲାଗିଥିବ ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ଜଏନିଂ ଦିସ୍ ସେସନ୍ ହୋପ୍ ୟୁ ଅଲ୍ ଆର୍ ଏନ୍ଜୟ ଇଟ୍ ସେସନ୍ଟିକୁ ଏଣ୍ଡ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି 5 ନଭେମ୍ବର
ଆମେ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ, ଯେଉଁ 2021 ଏସ୍ଆଇ ଆସ୍ପିରାଣ୍ଟକୁ ନେଇକି ଗୋଟେ ସ୍ପେସିଫିକ୍ ବ୍ୟାଚ୍, ବ୍ୟାଚ୍ର ରିଗାର୍ଡିଂ କିଛି ବି କ୍ୱେରି ଥିଲେ 9090660256 ନମ୍ବରରେ କଲ୍ କରିପାରିବେ ଏବଂ ଜଏନ୍ ହୋଇପାରିବ। ଏବଂ କହିରଖି ପିଲାମାନେ PDF ପାଇବା ପାଇଁ ହେଲେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରି ନିଅନ୍ତୁ, ଯଦି ଇନଷ୍ଟଲ୍ କରିନାହାନ୍ତି ପିରାମିଡ୍ କ୍ଲାସେସ୍ର ଆପ୍ଲିକେସନ୍ ଇନଷ୍ଟଲ୍ କରିନେବେ। ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଲିଙ୍କ୍ରେ କ୍ଲିକ୍ କରି ଯିବେ, ନ୍ୟୁ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ ଏବଂ ନ୍ୟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କଲା ପରେ ହୋମ୍ ପେଜ୍କୁ ଆସିଯିବେ ଏବଂ ହୋମ୍ ପେଜ୍ରେ ଦେଖିବେ ରାଇଟ୍ ସାଇଡ୍ ଟପ୍ କର୍ଣ୍ଣର୍ରେ ଷ୍ଟୋର୍ ଅପ୍ସନ୍ ଅଛି, ଏ ଷ୍ଟୋର୍ ଅପ୍ସନ୍ରେ କ୍ଲିକ୍ କରିବେ। ଏଠି ଗୋଟେ କୋର୍ସ ଆପଣ ପାଇବେ ଯେଉଁଟାକି ଫ୍ରି କ୍ଲାସ୍ PDFs ଆଣ୍ଡ ମେଟେରିଆଲ୍ସ, ତାପରେ କ୍ଲିକ୍ କରିଦେବେ ଏବଂ ତାକୁ ବାଏ କରିଦେବେ, ଯେଉଁଟା କି ଆବସୋଲ୍ୟୁଟଲି ଜିରୋ କଷ୍ଟ, କିନ୍ତୁ ବାଏ କରିଲା ପରେ ଏ କ୍ଲାସେସ୍ର PDF ସହ ବାକି ସବୁ ଆପଣଙ୍କୁ ଏଠି ମିଳିଯିବ। ଆଣ୍ଡ ଯେଉଁମାନେ ବି 1 ଇୟର୍ର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ପିରାମିଡ୍ କ୍ଲାସେସ୍ ସହିତ କରିପାରିବେ, ନିଜର କମ୍ପିଟେଟିଭ୍ ଜର୍ଣ୍ଣିକୁ ଆହୁରି ଆସାନ ବେହତର ବନେଇପାରିବେ। ଠିକ୍ ଅଛି, କଲ୍ କରି 9090660256 ନମ୍ବରରେ, ବେସିକ୍ ଟୁ ଆଡ଼ଭାନ୍ସ ବି ଅଛି, ଆପଣ ଏଠି ଜଏନ୍ ହୋଇପାରିବେ। ସୋ ପୁଣି ଦେଖା ହେବ ନେକ୍ସଟ ସେସନ୍ରେ, ଥ୍ୟାଙ୍କ ୟୁ ଭେରି ମଚ୍।